ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଆସନ୍ତୁ କିଛି ଜାଣିବା। ଭାରତକୁ ଆସିଲା ଏକ ନୂଆ ମୋବାଇଲ ଟେକ୍ନୋଲୋଜି, ଯାହାର ନାଁ ହେଉଛି ଇନ୍ ଡିସପ୍ଲେ ଫିଙ୍ଗରପ୍ରିଣ୍ଟ ସେନ୍ସର। ମାନେ ମୋବାଇଲର ସ୍କ୍ରିନରେ ନିଜର ଆଙ୍ଗୁଠି ଟିପ ଦେଲେ ମୋବାଇଲଟି ଅନଲକ୍ ହୋଇଯିବ ବା ଖୋଲିଯିବ। ତାହେଲେ ଆସନ୍ତୁ ଜାଣିବା, କେଉଁ ମୋବାଇଲ କମ୍ପାନୀ ପ୍ରଥମେ ଏହି ଟେକ୍ନୋଲୋଜିକୁ ତିଆରି କଲା ଓ ଭାରତକୁ ଆଣିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଏହି ଟେକ୍ନୋଲୋଜିକୁ ଚାଇନାର ମୋବାଇଲ କମ୍ପାନୀ ଭିଭୋ ଉଦ୍ଭାବନ କଲା। ଏହି ନୂଆ ଟେକ୍ନୋଲୋଜିକୁ ତିଆରି କରିବା ପାଇଁ ଭିଭୋ କମ୍ପାନୀକୁ ପାଖାପାଖି କିଛି ମାସ ଲାଗିଗଲା। ଏହି ଟେକ୍ନୋଲୋଜିରେ ଫିଙ୍ଗରପ୍ରିଣ୍ଟର ଚିପ୍କୁ ମୋବାଇଲର ସ୍କ୍ରିନ୍ର ତଳେ ଫିଟିଂ କରାଯାଏ। ଏହି ଚିପ୍ ଏତେ ପାୱାରଫୁଲ୍ ଯେ ଆମେ ଆମ ଆଙ୍ଗୁଠିର ଟିପ ସ୍କ୍ରିନ୍ରେ ଟଚ୍ କରାଇଲେ ମୋବାଇଲଟି ଅନଲକ୍ ହୋଇଯାଇଥାଏ। ପ୍ରଥମେ ଭିଭୋ ଏହି ମୋବାଇଲକୁ ଚାଇନାରେ ଲଞ୍ଚ କରାଇଲା ପରେ ମେ 29 ତାରିଖ ସାରା ଭାରତରେ ଭିଭୋ X21 ନାଁରେ ଲଞ୍ଚ କରାଇଲା। ଟେକ୍ନୋଲୋଜି ନୂଆ ହୋଇଥିବାରୁ ଏହାର ପ୍ରାଇସ୍ ମଧ୍ୟ ଟିକେ ଅଧିକା ଅଛି। ଭାରତରେ ଏହା ପାଖାପାଖି 35,000 ଟଙ୍କାରେ ଲଞ୍ଚ ହେଲା। ଟେକ୍ନୋଲୋଜି ନୂଆ ହୋଇଥିବାରୁ କୌଣସି ବି କମ୍ପାନୀ ଏପର୍ଯ୍ୟନ୍ତ ଏହି ଟାଇପ୍ର ମୋବାଇଲ ଲଞ୍ଚ କରିନାହାନ୍ତି। ଆଗାମୀ ଦିନରେ କେଉଁ କେଉଁ କମ୍ପାନୀ ଏହି ଟାଇପ୍ର ଟେକ୍ନୋଲୋଜିକୁ ନିଜ ମୋବାଇଲରେ ଆଣୁଛନ୍ତି, ଦେଖିବାକୁ ବାକି ରହିଲା। ତ ଆଜିର ଭିଡ଼ିଓ ଏତିକି। ମୁଁ ପୁଣି ନୂଆ ନୂଆ ମଜାଦାର ଭିଡ଼ିଓ ନେଇ ଆପଣଙ୍କ ପାଖକୁ ଆସିବି।